ରାଜ୍ୟରେ ମନ୍ଦିର ଖୋଲିବା ସହିତ ସେବାୟତମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସମ୍ପର୍କରେ ରାଜ୍ୟ ସରକାର ଦେବୋତ୍ତର କମିଶନ 8 ସପ୍ତାହ ଭିତରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ମନ୍ଦିରଗୁଡ଼ିକୁ ପର୍ଯ୍ୟାୟକ୍ରମେ ଏବଂ ସମ୍ପୃକ୍ତ ଅଞ୍ଚଳର ଅବସ୍ଥା ଦେଖି ସରକାର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ବା ପରାମର୍ଶ ରଖିଛନ୍ତି ହାଇକୋର୍ଟ। ଓଡ଼ିଶା ସେବାୟତ ମହାସଂଘ ଏବଂ ନୟାଗଡ଼ର ଶିବଶକ୍ତି ପୂଜକ ସମାଜ ପକ୍ଷରୁ ଦାୟର ହୋଇଥିବା ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମ୍ବିଧାନର ଧାରା 27 ଅନୁଯାୟୀ ରାଜ୍ୟ ସରକାର ସେବାୟତମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିପାରିବେ ନାହିଁ ବୋଲି କୋର୍ଟରେ ସରକାରଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଥିଲା। ସେବାୟତମାନେ ଜୀବିକା ହରାଇଥିବାରୁ ସେମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ସରକାର ପଦକ୍ଷେପ ନେବା ଆବଶ୍ୟକ ବୋଲି ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ରାଜ୍ୟରେ 14,000 ମନ୍ଦିର ଦେବୋତ୍ତର କମିଶନଙ୍କ ଅଧୀନରେ ପଞ୍ଜୀକୃତ ରହିଛି। ଆବେଦନକାରୀଙ୍କ ଅଭିଯୋଗ ଶୁଣି ରାଜ୍ୟ ସରକାର ଓ ଦେବୋତ୍ତର କମିଶନ 8 ସପ୍ତାହ ଭିତରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବାକୁ ସେବାୟତମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ହୋଇଛି। ଏହାକୁ 8 ସପ୍ତାହ ଭିତରେ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଦେବୀପ୍ରସାଦ ମହାନ୍ତି ଆମର ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦେବୀପ୍ରସାଦ, ଇଏ ନିଷ୍ପତ୍ତି ଆସିଲା ପରେ ବର୍ତ୍ତମାନ କାର୍ଯ୍ୟକାରିତା ଉପରେ ପ୍ରଶ୍ନ, ପ୍ରକୃତରେ କୋର୍ଟଙ୍କର ନିଷ୍ପତ୍ତିକୁ ସରକାର କେତେ ଦୂର ପାଳନ କରୁଛନ୍ତି ଆଉ କିଭଳି ଭାବେ ପାଳନ କରୁଛନ୍ତି, ଏସବୁ କଥା ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ଯୁକ୍ତି ଉପସ୍ଥାପନ ହୋଇଥିଲା ପକ୍ଷ ଆଉ ବିପକ୍ଷ, ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ରହିଥିଲା? ଦେବୀପ୍ରସାଦଙ୍କ ସହିତ ବୋଧହୁଏ ଯୋଗାଯୋଗ ସମ୍ଭବ ହୋଇପାରୁନି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ନିର୍ଦ୍ଦିଷ୍ଟ ଭାବେ କିଭଳି ଭାବେ ଯେଉଁ ଦୀର୍ଘ ଦିନ ଧରିକି ଲକ୍ଡାଉନ୍, ସଟ୍ଡାଉନ୍ ଆଉ କରୋନାର କଟକଣା ଭିତରେ ମନ୍ଦିରଗୁଡ଼ିକ ବନ୍ଦ ହୋଇକି ରହିଛି, ସେଠି ପୂଜାର୍ଚ୍ଚନା କିଛି ହୋଇପାରୁନି। ପୂଜାର୍ଚ୍ଚନା ଭିତରେ କେବଳ କରାଯାଉଛି କିନ୍ତୁ ଭକ୍ତମାନଙ୍କୁ ସେଠି ଯିବା ପାଇଁ ଅନୁମତି ବା ଭକ୍ତମାନଙ୍କୁ ଯିବା ପାଇଁ ସୁଯୋଗ ରହିନାହିଁ। ଆ ଭିତରେ ଯେଉଁ ପାଉଣା ବା ଯେଉଁ ଆର୍ଥିକ ସ୍ଥିତିରେ ଯେଉଁମାନେ ପରିସ୍ଥିତିକୁ ସାମ୍ନା କରୁଛନ୍ତି ସେବାୟତମାନଙ୍କ କଥା, ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଗୋଟିଏ ଯେଉଁ ମାମଲା ଆସିଥିଲା ତା ଭିତରେ ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ସାମ୍ନାକୁ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ଦିର ଖୋଲିବା ନେଇ 8 ସପ୍ତାହ ଭିତରେ ନିଷ୍ପତ୍ତି ନେବା ପାଇଁ ଦେବୋତ୍ତର କମିଶନ ଏବଂ ରାଜ୍ୟ ସରକାର ମିଳିତ ଭାବେ ଆ ଉପରେ ନିଷ୍ପତ୍ତି ନେବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପରାମର୍ଶ ମଧ୍ୟ ହାଇକୋର୍ଟ ରଖିଛନ୍ତି ଯେ ପରିସ୍ଥିତିକୁ ଦେଖି ବା ଅବସ୍ଥାକୁ ଦେଖି ବ୍ୟବସ୍ଥା କରିବେ, କାରଣ ଯେଉଁଭଳି ଭାବେ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ପରିସ୍ଥିତି ରହିବ, କରୋନାର ସଂକ୍ରମଣ ଯେଉଁଭଳି ଭାବେ ରହିବ ତାକୁ ଦେଖିକି ରାଜ୍ୟ ସରକାର ତା ଉପରେ ନିଷ୍ପତ୍ତି ନେବେ। କିନ୍ତୁ ଆ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସେବାୟତମାନେ ଭକ୍ତମାନଙ୍କର ଯେଉଁ ସହଯୋଗ ବା ଦାନ ବା ଯାହା ବି କୁହାଯାଇପାରେ, ତ ସେଇ ଅର୍ଥରେ ଯେଉଁମାନେ ଅନ୍ତତଃ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ ସେମାନଙ୍କର ଯେତେବେଳେ ରୋଜଗାର ବା ଏ ଆୟ ଉପରେ ରୋକ ଲାଗିଯାଇଛି କାରଣ ଭକ୍ତମାନେ ଆସିପାରୁନାହାନ୍ତି, ତ ଏଭଳି ପରିସ୍ଥିତିରେ ସେମାନଙ୍କୁ ଆର୍ଥିକ ସହାୟତା ଦେବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 8 ସପ୍ତାହ ଭିତରେ ଏହାକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେବୀପ୍ରସାଦ ମହାନ୍ତି ଲଗାତାର ଭାବେ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ତ ଦେବୀପ୍ରସାଦ, ମୁଁ ଟିକିଏ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଯେଉଁ ଯୁକ୍ତି ଉପସ୍ଥାପନ ଭିତରେ ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ରହିଥିଲା ଏବଂ ତା ଉପରେ ନିର୍ଦ୍ଦିଷ୍ଟ ରୂପରେ କ'ଣ ରହିଛି ନିର୍ଦ୍ଦେଶର? ହାଇକୋର୍ଟ ଦୁଇଟି ଦିଗକୁ ନେଇ ବିଚାର କରିଛନ୍ତି ଏବଂ ଗୋଟିଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏକାଧିକ ମାମଲା ହୋଇଥିଲା ଏବଂ ଏକାଧିକ ପ୍ରସଙ୍ଗକୁ ନେଇ ମଧ୍ୟ ଆବେଦନକାରୀମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପ୍ରଥମତଃ କହିଛନ୍ତି ଯେ ଯେଉଁ ଯେଉଁ ଆବେଦନ ଗୁଡିକ ରହିଛି ସେ ସବୁ ଆବେଦନ ସେମାନେ ରାଜ୍ୟ ସରକାର ଏବଂ ଦେବୋତ୍ତର କମିଶନଙ୍କ ନିକଟରେ ଆଉ ଥରେ ପେଶ କରିବେ ଏବଂ ଦ୍ୱିତୀୟରେ କହିଛନ୍ତି ଯେ ଉଭୟ ରାଜ୍ୟ ସରକାର ଏବଂ ଦେବୋତ୍ତର ଆୟୁକ୍ତ ଏହି ପ୍ରସଙ୍ଗରେ 8 ସପ୍ତାହ ଭିତରେ ହିଁ ଚୂଡାନ୍ତ ନିଷ୍ପତ୍ତି ନେବେ, ଆଉ ବିଳମ୍ବ କରିବେ ନାହିଁ। କୋର୍ଟରେ ମଧ୍ୟ ଗୋଟେ ଯୁକ୍ତି ଦର୍ଶାଯାଇଥିଲା ଆବେଦନକାରୀଙ୍କ ତରଫରୁ ଯେ ରଥଯାତ୍ରା ସମୟରେ ପ୍ରତ୍ୟେକ ସେବାୟତମାନଙ୍କୁ 5,000 ଟଙ୍କା ଲେଖାର ଆର୍ଥିକ ସହାୟତା ଦିଆଯାଇଥିଲା କିନ୍ତୁ ତାକୁ ସରକାରୀ ପକ୍ଷ ଖଣ୍ଡନ କରିଥିଲେ। ସରକାରୀ ପକ୍ଷ କହିଥିଲେ ଯେ ଏତେ ସରକାରଙ୍କର ଅନୁଦାନ ନଥିଲା, ବରଂ ଇନ୍ସୁରାନ୍ସ ଫଣ୍ଡରୁ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଇଥିଲା। ଦ୍ୱିତୀୟ କଥା ମଧ୍ୟ ଆବେଦନକାରୀମାନେ ରଖିଥିଲେ, ଅନ୍ୟ ରାଜ୍ୟମାନଙ୍କରେ ମନ୍ଦିର ସୁବିଧି ଆର୍ଥିକ ସହାୟତା ମଧ୍ୟ ମିଳିପାରୁଛି କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯୁକ୍ତି ରଖାଯାଇଥିଲା ଯେ ଆମର ଯେଉଁ ଦେବୋତ୍ତର ଆଇନ ରହିଛି, ଦେବୋତ୍ତର ଆଇନରେ ସେମିତି କୌଣସି ପ୍ରାବଧାନ ନାହିଁ ଯେ ମନ୍ଦିରକୁ ଆର୍ଥିକ ଅନୁଦାନ ଦେବା ବା ସେବାୟତମାନଙ୍କୁ କୌଣସି ପ୍ରକାର ସହଯୋଗ କରିବା। ତ ତାହାର ପ୍ରତିବଦଳରେ ଆବେଦନକାରୀମାନେ ମଧ୍ୟ ଗୋଟିଏ କହିଥିଲେ ଯେ ସେମାନଙ୍କୁ ରାସନର ବ୍ୟବସ୍ଥା ମଧ୍ୟ କରାଯାଇପାରିବ, ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଇପାରିବ ଏବଂ କିଛି ଭାବେ ମନ୍ଦିର ଯଦି ଖୋଲାଯାଇପାରିବ ତାହେଲେ ସେମାନେ ନିଜର ବିବରଣ ମେଣ୍ଟାଇ ପାରିବେ। ଏ ଦିଗରୁ ହାଇକୋର୍ଟ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 8 ସପ୍ତାହ ଭିତରେ ଚୂଡାନ୍ତ ନିଷ୍ପତ୍ତି ନିଅନ୍ତୁ, ଯଦି ମନ୍ଦିର ଖୋଲିବେ ତାହେଲେ ପର୍ଯ୍ୟାୟକ୍ରମେ ଖୋଲାଯିବ ଏବଂ ସାମ୍ପ୍ରତିକ ସ୍ଥିତିକୁ ଦେଖି ପ୍ରଶାସନ ସେ ବାବଦୀୟ ପଦକ୍ଷେପ ନେବ, କାରଣ ଆପଣ ଜାଣିଛନ୍ତି
କେଉଁ ସ୍ଥାନରେ କଟକଣା ରହୁଛି, କେଉଁଠି କଣ୍ଟେନମେଣ୍ଟ ଜୋନ୍ ରହୁଛି, କେମିତି ଆଉ କେଉଁ କେଉଁ ପ୍ରକାରର ସବୁ ପାବନ୍ଦୀ ରହୁଛି, ତେଣୁ ସେ ଦୃଷ୍ଟିକୋଣରୁ ପ୍ରଶାସନ ନିଷ୍ପତ୍ତି ନେବ। ଦ୍ୱିତୀୟ କଥା ରହୁଛି ଯେ ଆର୍ଥିକ ସହାୟତା ବାବଦରେ କଣ କରାଯାଇପାରିବ ବା ସେମାନଙ୍କୁ ରାସନ ବ୍ୟବସ୍ଥା କଣ କରାଯାଇପାରିବ, ସେ ନେଇ ମଧ୍ୟ ଗୋଟେ କିଛି ନିଷ୍ପତ୍ତି ନେବା ଲାଗି ମଧ୍ୟ ସରକାରଙ୍କ ପାଖକୁ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି। ମୋଟ ଉପରେ ଆମେ ଗୋଟିଏ କଥା କହିପାରିବା, ବର୍ତ୍ତମାନ ସବୁକିଛି ନିର୍ଭର କରୁଛି ସରକାରଙ୍କ ଉପରେ ଯେ ରାଜ୍ୟରେ ବର୍ତ୍ତମାନ ଯେଉଁ निश्चित भाव से ही कथा ही सामना को आसुची जे हाईकोर्ट को परामर्श हाईकोर्ट को निर्देश को बा निष्पत्ति को किभलि राज्य सरकार पालन करुछन्ते एवं तार रूपरे कौन सामना को आसुची ता निश्चित भाव राज्य सरकार को उपरे निर्भर करुछे एवं सरकार किभलि आर्थिक सहयोग जोगेबा पाई पदक्षेप नौछन्ते ता उपरे मध्य अंतत सेवात मानंकर मध्य नजर रहिछि। समस्ते मध्य जानिबा को चाहुछन्ते प्रकृतरे जो माने सेई व्यवस्था रे विभिन्न विधि रीति नीति पालन करी थांती तो सेमानंक पाई कौन सरकार जोगे दूछन्ती। बहुत बहुत धन्यवाद आपनकर सूचना पाई।